ଫନିକୁ ବିତିବାର 2 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବିପନ୍ନମାନେ ସେମାନେ ଏପର୍ଯ୍ୟନ୍ତ ଫନି ସହାୟତା ପାଇଲେନି କି ଘର ଭଙ୍ଗା ସହାୟତା ପାଇଲେନି। ଲୋକମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଲେ 95,000 ଫନି ସହାୟତା ଦେବେ ଏବଂ ସେମାନଙ୍କୁ ଗୋଟେ ଗୋଟେ ଆବାସ ଯୋଜନା ମଧ୍ୟ ଦେବେ, କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ପିପିଲି ବ୍ଲକର ରଥପୁରୁସ୍ତମ୍ପୁର ପଞ୍ଚାୟତରେ। ଏଠି ବର୍ତ୍ତମାନ କିଛି ଅଛନ୍ତି ଆମର ସହିତ, କିଛି ମାନେ ଏଇ ଅଞ୍ଚଳର କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଫନି ସହାୟତାରୁ ବଞ୍ଚିତ ହୋଇଛନ୍ତି। ଆଉ ଗୋଟେ କଥା ସରକାର କହିଥିଲେ ଯେ ଯେଉଁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, କେହି ବର୍ତ୍ତମାନ ମାନେ କଚା ଘର ରହିବେନି, ସମସ୍ତେ ପକ୍କା ଘର ରହିବେ, କିନ୍ତୁ କେତେ ବାସ୍ତବତା କ'ଣ ଅଛି ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା। ଅଛନ୍ତି ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କଠୁ ମତାମତ ନେବା। ମଉସା ଆପଣଙ୍କ ନାଁ କ'ଣ କହିଲେ? ଭିକାରୀ ମଲ୍ଲିକ। ଆପଣ ଏଇ ଯେଉଁ ଫନିରେ ଘର ଭାଙ୍ଗିଥିଲା ଏ ଘର ସବୁ ଆପଣ ଏବେ ରହୁଛନ୍ତି କେଉଁଠି? ରହୁଛି ଅନ୍ୟ ଲୋକ ବାରଣ୍ଡାରେ। ଏଇ ଯେଉଁ ଘରଟି ବର୍ତ୍ତମାନ କାହାର? ଇଏ ଘରଟି ମୋର, ଭିକାରୀ ମଳିକର, କିନ୍ତୁ ଏ ଜାଗା ଭାଙ୍ଗି ଯାଇଛି, କିଛି ନାହିଁ ମୋର। ବର୍ତ୍ତମାନ ଶୁଣାଯାଉଛି ଯେ ଗୋଟେ ବାତ୍ୟା ଆସୁଛି ବୋଲି, ଗୋଟେ ଭୟଙ୍କର ବାତ୍ୟା ଆସୁଛି ବୋଲି ଆସୁଛି, ତେଣୁ ମୁଁ କେଉଁଠି ରହିବି? ମୋର ତ ଘର ନାହିଁ, କିନ୍ତୁ ଅନ୍ୟ ଲୋକ ବାରଣ୍ଡାରେ ମୁଁ ସେ ଶୋଉଛି। ତାପରେ କେଉଁଠି କେମିତି ଆଶ୍ରୟ ନେବି, ଟିକେ ୟା ପାଇଁ କ'ଣ ବ୍ୟବସ୍ଥା କରନ୍ତୁ। ମୋର କିଛି ସରକାର ବର୍ତ୍ତମାନ ଗୋଟେ କଥା କହିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ ବୋଲି, ମୋତେ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ, ପକ୍କା ଘର ଦେଇନାହାନ୍ତି, ଆଉ ମୁଁ ବି କିଛି ପାଇନାହିଁ କୌଣସି, ନା ଗଛ ପତ୍ର ଭାଙ୍ଗିଛି, ପଇସା ପାଇନାହିଁ, କିନ୍ତୁ ପକ୍କା ଘର ଭାଙ୍ଗି ଯାଇଛି, ଚାଳ ଘର ମୋର ଥିଲା ଚାଳ ଘର, କିନ୍ତୁ ସେଥିରେ ବି କିଛି ପଇସା ପାଇନାହିଁ। ସରକାର ଯେଉଁ କଥା କହିଥିଲେ ଯେ ପକ୍କା ଘର ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଏଇଟା କ'ଣ ବର୍ତ୍ତମାନ ଗୋଟେ କଥା ଆମେ କହିପାରିବା ଯେ ଧୂଆଁ ବାଣ ନା କ'ଣ? ନା ଆଜ୍ଞା, କିଛି ତ ମୋତେ ମିଳିନାହିଁ, ତେଣୁ ସରକାର କହିଥିଲେ ଦେବେ ପକ୍କା ଘର ଖଣ୍ଡେ ଦେବେ, ଏପର୍ଯ୍ୟନ୍ତ କିଛି ତା'ର ମିଳିନାହିଁ, ମୁଁ ରହିବି କେଉଁଠି? ଆସୁଛି ତ ସରକାର ମାନେ ପ୍ରଶାସନ ତରଫରୁ କହିଥିବେ ଯେ ସମସ୍ତଙ୍କୁ ଏଠୁ ଗୋଟେ ସୁରକ୍ଷିତ ସ୍ଥାନ ହେଉ, ମୋତେ ସ୍କୁଲ ଘର ହେଉ କି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁକି, ସେମିତି କିଛି ଆପଣଙ୍କୁ ସୂଚନା ଦିଆଯାଇଛି ପ୍ରଶାସନ ତରଫରୁ? ସେମିତି କିଛି ପ୍ରଶାସନ ତରଫରୁ ସୂଚନା ଦିଆହେଇଛି ଆପଣଙ୍କୁ କି କେଉଁ ଜାଗାକୁ ଯିବା ପାଇଁକି ସୁରକ୍ଷିତ ଯାଉଛି? ନାଇଁ, କେଉଁଠି ମୋତେ କିଛି କହିନାହାନ୍ତି ଯିବାକୁ, ମୁଁ ନା ଏପର୍ଯ୍ୟନ୍ତ ମୁଁ ବି ସେଇ ଖଣ୍ଡିଆ ଘର ପାଖରେ ପଡ଼ିଛି। ଯାହା ତାଙ୍କର ମତାମତ ଥିଲା କି ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ଯେଉଁ ବାତ୍ୟା ୟାସ୍କୁ ନେଇକି କୌଣସି ସୂଚନା ଲୋକଙ୍କୁ ଦିଆଯାଇନି, କିନ୍ତୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁକି ଏପର୍ଯ୍ୟନ୍ତ ମାନେ ସୂଚନା ଦିଆଯାଇନି। ଘର ଆପଣ ଫନିରେ ଭାଙ୍ଗିଥିଲା କି? କେତେ ପ୍ରକାର ଘର ଭାଙ୍ଗିଥିଲା? 3 ପ୍ରକାର। କ'ଣ ମିଳିଛି ଆପଣଙ୍କୁ? କିଛି ନାହିଁ, ଟଙ୍କାଟେ ନାହିଁ ମିଳିଲାନି। କାହିଁକି ବହୁତ ସମସ୍ତଙ୍କୁ ତ ମିଳିଲା, ଆପଣଙ୍କୁ କାହିଁକି ମିଳିଲାନି? ଆମକୁ ଦେଉନାହାନ୍ତି କିଛି ଆଉ। କ'ଣ ପାଇଁ ଦେଉନାହାନ୍ତି? ସେ ବିଜେଡ଼ି ଜନତା ଏଇସବୁ ଦେଖିକିରି ଆମକୁ ଦେଉନାହାନ୍ତି କିଛି ଆଉ, କ'ଣ ତୁମେ କଂଗ୍ରେସ ଲୋକ ବୋଲି ଦଳୀୟ ଭିତରେ ବର୍ତ୍ତମାନ ବଣ୍ଟା ଦେଉଛି, କ'ଣ ହେଉଛି ଦଳୀୟ ଭିତରେ ବଣ୍ଟା ଦେଉଛି, ଆମ ବିଜେଡ଼ି ଭିତରେ ବଣ୍ଟା ଦେଉଛି, କଂଗ୍ରେସ ଲୋକ ଦେଉନି ଯେ ହର ଜଣ ଲୋକ ତାଙ୍କୁ କିଛି ଦିଆଯାଉ। ସରକାର କହିଲେ ପକ୍କା ଘର ସମସ୍ତଙ୍କୁ ଦେବେ ବୋଲି କିଛି ନାହିଁ ଆଜ୍ଞା, ଘରେ ଫନିରେ ଭାଙ୍ଗିଲା ଆପଣ ଦେଖନ୍ତୁ, ଏବେ ସେ ଘର ଦେଖନ୍ତୁ ଅଛି ବର୍ତ୍ତମାନ ଭଙ୍ଗା ଘର ଫାଳେ ମାଟି ଚାଟିକି ରହିଛି। ଯଦି ଏ ଯେଉଁ ଭଙ୍ଗା ଘର ଅଛନ୍ତି ତ ଯଦି ବାତ୍ୟା ଜୋରରେ ଆସିବ ଆପଣ ବାତ୍ୟା ଆଶ୍ରୟସ୍ଥଳୀକି ଯିବେ, ସେଠି କରୋନାର ଭୟ କେମିତି ରହିବ? ଏମିତି ଆମକୁ ସରକାର କିଛି କହିନାହାନ୍ତି, ଆପଣଙ୍କୁ କିଛି ସୂଚନା ଦେଇନାହାନ୍ତି? ଯାହା ମତାମତ ରଖୁଛନ୍ତି କି ସରକାରୀ ତରଫରୁ ପ୍ରଶାସନ ତରଫରୁ କୌଣସି ତାଙ୍କୁ ସୂଚନା ଦିଆଯାଇନି। ଆଉ ଜଣେ ଅଛନ୍ତି ବୟସ୍କ ଲୋକ, ମଉସା ଜଣେ ଅଛନ୍ତି, ମଉସା କେମିତି ବର୍ତ୍ତମାନ ବାତ୍ୟା ୟାସ୍କୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି? ବାତ୍ୟା ୟାସ୍କୁ ନେଇକରି ଆମେ ତ ବହୁତ ଭୟଭୀତ, ଆଜିକି ଗୋଟେ ସପ୍ତାହ ହେଲାଣି, ଯେ ସପ୍ତାହ ଭିତରେ ସରକାରଙ୍କର କୌଣସି ନାହିଁ ପଦକ୍ଷେପ ଅନ୍ୟ ଜାଗାକୁ ଯିବା, ଯଦିଓ ଆମେ ଘର ଭିତରେ ଭଙ୍ଗା ଘର ଭିତରେ ରହୁଛୁ, ଅନ୍ୟଠିକି ଯଦି ଆମକୁ ସ୍କୁଲ ଗାଇଡ଼ଲାଇନ୍ ଭିତରେ ରଖିବେ, ସ୍କୁଲ ଗାଇଡ଼ଲାଇନ୍ ଭିତରେ ରଖିଲେ ସେଠି କରୋନାର ଭୟ, ଏପଟେ ଯଦି ଘରଦ୍ୱାର ରହୁଛୁ ଏପଟେ ଘରଦ୍ୱାର ଭୟ, ଯେ ଏଇ ଯେଉଁ ପରିସ୍ଥିତି ନେଇକିରି ସରକାରଙ୍କର ଯେଉଁ ମାନେ ସବୁଆଡ଼େ ଡେଙ୍ଗୁରା ପିଟିଲା ଭଳିଆ ପିଟୁଛନ୍ତି, ଆମେ ସମସ୍ତଙ୍କୁ ଦେଇଦେବୁ ଇନ୍ଦିରା ଆବାସ ମୋ କୁଡ଼ିଆ ସମସ୍ତଙ୍କୁ ଦେବୁ, କିନ୍ତୁ ତା'ର କିଛି ଲାଭ ନାହିଁ କି କିଛି ଆମକୁ ଦେବାର ବି ନାହିଁ ଆମକୁ। ତାଙ୍କ ଦଳୀୟ ଏଇଠି ଦଳୀୟ ଫିଲିଙ୍ଗ ଚାଲୁଛି, ଏଠି ଦଳୀୟ ଫିଲିଙ୍ଗରେ ଚାଲୁଛି, ଏଇଠି ଦଳୀୟ ଫିଲିଙ୍ଗରେ ମାନେ ଆମରି ସାହି ଭିତରୁ ଧର 3 ବାର୍ଦ୍ଧକ୍ୟ ବର୍ତ୍ତା ବିଧବା ବାର୍ତ୍ତା ସବୁ ଅଛନ୍ତି, ସେମାନେ ପାଇଲା ବେଳକୁ କିନ୍ତୁ ସେମାନେ ଅନ୍ୟ ଲୋକମାନେ ତାଙ୍କ ଦଳୀୟ ଲୋକମାନେ ସବୁ ପାଇଗଲେଣି, କିନ୍ତୁ ଏମାନେ ସବୁ କଂଗ୍ରେସ ଆଉ ବିଜେପି ଏଇସବୁ ବିଜେଡ଼ି ଭିତରେ ଫିଲିଙ୍ଗ ଚାଲିଛି ଆଉ ସେମାନଙ୍କର ମାନେ ଦଳୀୟ ଭିତରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏନେ ଭିନ୍ନ ମତରେ ଏନେ ଚାଲିଛି। ଏନେ ଫନିରେ ଭାଗିଥିଲା, 4 ବଖରା ଘର ଭାଗିଗଲା, ଗୁହାଳ ଭାଗିଲା, ବଳଦ ମୁଁ ରଖିଥିଲି ପ୍ରାୟ 50,000 ଟଙ୍କାର ବଳଦ, ତାକୁ 20,000 ଟଙ୍କା ବିକିଦେଲି, ଆଉ
एपर्त कि गवर्नमेंट सहायता ना जदिओ आम कहूँ से कहते जदि 20,000 दब तार तुम्हें आम कह कौ सरकार कहते सरकार नेतृत्व जे मैंने अच्छा तल पाइवा ठारू ऊपर पाइवा पर्यटन सी तरह चेन लगे कहते बर्तमान आमको 20,000 दि 10,000 दि आम कह आम तो अभाविक लोक पक्का घर समस्त सरकार देवे कहले हाँ सरकार कहते कि सरकार मैंने अवदान मैंने सरकार कौन निजे इनक्वारी करूँ कि जो मैं छाड़ी से आपड़ जो 20,000 दे आपड़ पाइले आम 20,000 दे पारू आम पाइबू कौ जहाँ मतामत रखुं कि जो भाया मानने जो भाया दुर्नीति बर्तमान सीधा सड़क से निजे मतामत रखिले एक कथा तो आम कहूँ आप निजे देखिपे लोक मान जो ग्रास रुट्रे जो लोक मैंने अच्छा जो ग्रामांचल जो लोक मैंने अंतर से क्षोभ प्रकाश कर देखो लाँच देने ही योजन अंतर्भुक्त हिताधिकारी चयन हो नचे कौन से योजन हिताधिकारी चयन हो पारे आज जो अच्छा वयस्क लोक मतामत फनी रज्ञा फनी आप देखते केत भयभीत आप फनी बेले कौन कह फनी बात्या जो आसला आप तो निजे ये अंचल फनी तो बहुत क्षयति भांगी आप घर भांगी हाँ घर से घर दाँटा पचन गुआल दाँटा भागीदेला घर भागी गुआल गुआल घर सब भागीगला आगे तो मैंने बर्तमान जो या आसूसी फनी तो आप देखते कैसे भय लगी आपको ये बर्तन के भयभीत अच्छा भय रही कौन करूँ गोरु गाय तो मेला रे घर तो भागी छात घर से गोरु रही कौन तो बातिया घर रही घर अच्छी रहा घर आज्ञा से आजबस्टर लगेगा किसी मिललानी कि आसन कार्ड ना किरासी टिके ना चाउल ना बस्ता चाउल मिलता जो बात्या चाउल ताकू नहीं गले आम घटना किसी आम ना पचारू तो आम साई पचारे चाउल कौन नहीं गले कौन चाउलटा देते कहे तुम चाउलटार से नुह से अन्य लोकर बाउल आई गलानी से कार्ड तुम नुह से कार्ड फेरी दि चाउल पा किसी ना घर पक्का घर ना कि नहीं पैसा मिलिया नहीं चाउल किरासीन टे मिलूना पक्का घर को पैसा दूँ बात्या भांगी जाए रही कौटी रोटी रही जार छात अच्छी तार रही कोरोना समय से घर नपुर घर जाए नपुर मरव पड़ी कौन कर देखो जहाँ लोक मैंने मतामत रखुले कि बर्तमान फनी परिचालन तो सरकार बर्तमान संपूर्ण भाव फेल मार जहाँ लोक कहार मतामत था कि आम देखा आगे जो या आसूसी लोक जब सरकार जब पक्का घर जो कथा कही समस्त समस्त मुंड पक्का घर रार बास्तवित आपुंत लोक मानत मैंने लोक मैंने से फनी रो जो क्षयति होगापर जो पलिथिन तले मुंड गिंधे आज पर्यटन से पलिथिन घर रोचान किए क्या पिंडार आश्रय नहीं तो जब भांगी घर जब भांगी जाए बात्यार से मैंने एक प्रकार मरण जंतार पड़ा भाया अनुभव हो पुरी जिला पिपिलु दुर्गामाधव प्रीड़ा अर्गस न्यूज़।